let him pass. आस नियो खाई दियो। आसा कौन है जी? मते कहें कि किछी कहू ना? कही थी ना, कहले मन हल्का है जीवो। सत कथा हला मते हुए तो ए सहर छाड़ी की अन्य को उठे के जीवा को पड़ी पारे। कौन कहिलो? अरे तमे ए कौन कहुचो? चली जीवो? कुआडे चली जीवो? कौन है जी तमरो? मते तो टिकी कुओ। एक्चुअली मु गोटे प्रॉब्लम रे पड़ी जाई छी। आ मु बुझे पारुनी मते बे कौन करबा उचित। कौन है जी मते कुह? ओ तुम मो जदे किछि हेल्प करि पारे? नहीं आपण मते एथरे किछि बे हेल्प करि परिबेनि। मते ही किछि ना किछि रास्ता बाहर करबा को पड़िबो। आ मते एथरे किए हेल्प करि परिबो से कथा मते ही भाबिबा को पड़िबो। मा अनन्या तू इतने बड़े तू सिना मते भूली गलुन हेले मु तो तो कथा सब बेले भावुछि सब बेले मु तो पाखे पाखे रहिछि आउ रहिथिबे मध्य तू ये कौन कहुछ अनन्या मु तत्ते भूले जेबे भूलिनु त आउ कौन अरे एते सब प्रॉब्लम हो गला अथच तू मत थरुटे भी फोन कर जनइलु कहीं माँ तू चाहे कौन थरुटे फोन कर जन पार ना ना तू कांदे तू जहाँ भी करू तो दृढ़ शक्ति बल तो निजर मनर शक्ति को तु एम भांगी दे माँ आमे समस्त तो पाखरे अछु कौन किसी मेडिसिन देते कि हाँ हाँ डॉक्टर ए देख ओके ओके हाँ जे डॉक्टर हेले ये मेडिसिन टा सेमती किसी काम देलानी डॉक्टर किसी सीरियस है नहीं तो आम समस्ते सतरे बहुत डरी जा इसीजी करदे आज्ञा सर मुझे गोटे इंजेक्शन दे दूसरी प्रेशर बढ़ी जाइए
कौन किसी होता कि जो हाइपर ही मोर सब दोष डॉक्टर मोर गोटे भूल पाए से टिके राखी जाइथिले मुआ केबे भी सेमिति करिबिनि प्लीज तांको टिके भलो करे देखंतु तांको तांको भलो कर दियंतु डॉक्टर प्लीज केतटा मेडिसिन लिखि दउची आ केतटा टेस्ट भी लिखि दउची से टेस्ट गुडा किंतु करिवे आगे आपण तंग जीवन बंचे देइछंती मते आपण ठीक टाइम रे नडा किथिले तंगर बहुत बड़ प्रॉब्लम हेतांदा इंजेक्शन टा दबा निहाती दरकार थिला हाँ सबुठ बड़ कथा आपण मैंने टिके तांको सते देखी चाहिए कथा हे सी जमी हाइपर न हूँ ना बहुत बड़ प्रॉब्लम हो पारे एबे तमे माने मते टिके अंतत कृतज्ञता तो जणैबा उचित हबो ना को अनन्या सतरे कोन जानिछ तमे आसार कोन बमे होई छी हां आंटी केमिति जानिबिन कहुनांदे जणै छियो हे निजो मार खबर रखिबाटा कोन उचित नै अनन्या तू केमती जानलु ता छड़ा तते सब कहला किए तो अपा माने मो सासुमा तू जो स्कूल पाठ पढ़ु से स्कूल ती तीन जन टीचर मो सासुमा चिन्ह से माने तो विषय सब कथा मो सासुमा को कहते आसुमा मत यह सब कहले आते ये पठेले ताले मते तो कह कौन है मुझे जाने ना अनन्या तू कहनी मुझ कहटा उचित हाँ एक्चुअली मो चाकरीटा छाड़ी दे चाकरी छाड़ी दे कहीं कौन है तुम चाकरी छाड़ी देलो मु से चाकरी करी पर लेने मुझे मुझे घरे रही आगर आप चाकरी डॉक्यूमेंट्स देखा चाहूल एवं तो से चाकरी आना को भरोसा आप घरे मत रखे मुझे मुझे किसी करी सार घरे अच्छा कि मुझे बोली सार को आगु जन हाँ अच्छा मुझे पचारिक आ दियो से आस आज्ञा आसत सर नमस्कार नमस्कार बस
କୁହନ୍ତୁ କ'ଣ କହିବେ, କ'ଣ କହିବେ ପରା କହୁନାହାନ୍ତି କାହିଁକି? ମୁଁ ବୁଝିପାରୁନି କଥାଟା କେମିତି କହିବି, ନ କହିଲେ ବି ହେବନି। ସତ କଥା ହେଲା ରାଜ ସାର। ରାଜ କ'ଣ ରାଜ? ଆପଣ ଆମ ସମସ୍ତଙ୍କର ଅତି ନିଜର, ଆମ ଆଖି ସାମ୍ନାରେ ନିଜର କାହାର କ୍ଷତି ହେଉ ସେଇଟା ଦେଖିଲା ପରେ ମୁଁ କେମିତି ଚୁପଚାପ ହୋଇ ବସିଥାନ୍ତି କୁହନ୍ତୁ। ଯାହା ଯାହା କହିବାକୁ ଆସିଛନ୍ତି କୁହନ୍ତୁ କୁହନ୍ତୁ ପ୍ରଶାନ୍ତ ବାବୁ, ଏତେ ଭାବିବା ଦରକାର ନାହିଁ। ଆକ୍ଚୁଆଲି ଆପଣଙ୍କ ପୁଅକୁ ଟ୍ରାପ୍ କରାଯାଇଛି, ଜାଣିଶୁଣି ତାଙ୍କୁ ଫାଶରେ ପକାଇ ଦିଆଯାଇଛି। କ'ଣ କହିଲେ? ହଁ ସାର୍, ମୋର ହୁଏତ ଆଗରୁ ଆସିବା ଉଚିତ ଥିଲା ଆଉ ଆପଣଙ୍କୁ ସବୁ କଥା ଜଣାଇ ଦେବା ବି ଉଚିତ ଥିଲା, କିନ୍ତୁ ଭାବିଲି ଯେ ଯିଏ କାମ କରୁଛି ସେ କାମ ଅଧିକ ଦିନ କରିପାରିବନି, ତା ଆଗରୁ ରାଜ ସାର୍ ସବୁ ବୁଝିପାରିବେ। କିନ୍ତୁ କିଏ ସେ, କିଏ ସେ ରାଜକୁ ଟ୍ରାପ୍ କରୁଛି? ଆଶା, ଆଶା ରାଉତ, ସେ ଆମ ସ୍କୁଲରେ ଜଣେ ନ୍ୟୁ ଟିଚର। ଆପଣଙ୍କୁ ହଠାତ୍ କାହିଁକି ଏମିତି ଲାଗିଲା ସେ ରାଜକୁ ଟ୍ରାପ୍ କରୁଛନ୍ତି ବୋଲି? ପୁରା ଘଟଣାଟା କ'ଣ ହେଇଛି ମୋତେ ଟିକେ କହିଲେ। କହୁଛି ସାର୍, ଏ ଲେଡି ଟିଚର ଆମ ସ୍କୁଲରେ ଅନେକ ଦିନ ହେଲାଣି ଜଏନ୍ କଲେଣି, ମୁଁ ଅବଜେକ୍ସନ୍ କରିଥିଲି ହେଲେ ପ୍ରିନ୍ସିପାଲ୍ ସାର୍ ମୋ କଥା ଶୁଣିଲେନି, ଚାଦ ଠିକ୍ ନୁହନ୍ତି, ଜମାରୁ ଭଲ ନୁହନ୍ତି। ମୋତେ କେଇଟା ଦିନ ସମୟ ଦିଅନ୍ତୁ ପ୍ଲିଜ୍, ମୁଁ ଏଠୁ ଚାଲିଯିବି। ତମେ ଏମିତି କାହିଁକି କହୁଛ, ମୁଁ କ'ଣ ତମକୁ ଚାଲିଯିବାକୁ କହିଲି? ତମେ ଏତେ ଦିନ ହେଲା ମୋ ପାଖରେ ରହିଲଣି, ମୁଁ କ'ଣ ପର ବୋଲି ତମକୁ ଭାବିଛି? ତମ ମୋ ଭିତରେ ଯେଉଁ ସମ୍ପର୍କ ହେଇସାରିଛି ତମେ କ'ଣ ସେ କଥା ଜାଣିନ? ମୁଁ କ'ଣ ଏତେ ଖରାପ ଲୋକ ବୋଲି ତମକୁ ଲାଗୁଛି? ତମର ଚାକିରି ନାହିଁ ଜାଣି ମୁଁ ତମକୁ ଚାଲିଯିବାକୁ କହିବି? ତମେ ଏ କଥା କେମିତି ଭାବିପାରିଲ? ମୁଁ ସେ ଅର୍ଥରେ କହିନଥିଲି, ପ୍ଲିଜ୍ ଆପଣ ଆପଣ ମୋତେ ଭୁଲ ବୁଝନ୍ତୁନି। ପ୍ରକୃତରେ ମୁଁ କହୁଥିଲି ଯେ ମୋର ଆଉ ରୋଜଗାର ନାହିଁ, ତେଣୁ ମୁଁ ଆପଣଙ୍କର ଘର ଭଡ଼ା ଦେଇପାରିବିନି। ଆଉ ସେତେବେଳେ ମୁଁ ହୁଏତ ଘର ଭଡ଼ା ପାଇବି ବୋଲି ସେତେବେଳେ ଘର ଭଡ଼ା ଦେଇଥିଲି, କିନ୍ତୁ ଏବେ ତମର ମୋର ସମ୍ପର୍କଟା ଆଉ ସେ ଭଡ଼ାଟି ଆଉ ମାଲିକାଣୀ ରହେ ନାହିଁ। ତମେ ଯେତେଦିନ ପର୍ଯ୍ୟନ୍ତ ଅନ୍ୟ ବ୍ୟବସ୍ଥା ନ କରିଛ ତମେ ସେତେଦିନ ମୋ ପାଖରେ ରହିବ, ତାପରେ ଯାହା ହେବ ଦେଖାଯିବ। ତାହେଲେ ତୁ ଏବେ କ'ଣ କରିବୁ ବୋଲି ଭାବିଛୁ ମା? ଉଠିଲ, ଉଠ, ଧୀରେ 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 ଉଠ। ମୋ ଶେଷ ଜୀବନଟା ମୁଁ କ'ଣ ଏମିତି କାଟିବି ମନୋରମା? ମୁଁ କି ପାପ କରିଥିଲି? ମୋତେ ଏତେ କଷ୍ଟ ପାଇବାକୁ ପଡ଼ୁଛି, କୁହ ମନୋରମା, ଏ ପରିସ୍ଥିତିରୁ ଆମକୁ କ'ଣ କେହି ମୁକୁଳି ପାରିବେନି?
ଏମିତି କ'ଣ କେହି ନାହିଁ ଏ ଦୁର୍ବିଷ ଜୀବନରୁ ଆମକୁ ରକ୍ଷା କରିପାରିବ? ଆମ ନିଜ ପୁଅ ତ କିଛି କରିପାରିବନି, ସିଏ ଏକଦମ ଅସହାୟ। ଆଉ କ'ଣ କେହି ନାହାନ୍ତି ମନୋରମ ଆମକୁ ଉଦ୍ଧାର କରିବା ପାଇଁ? ଆମର ସବୁକିଛି ଚାଲିଗଲା, ଆମେ ଦାଣ୍ଡରେ ଭିକାରୀ ହେଇଗଲେ। ଆମକୁ ରକ୍ଷା କରିବା ପାଇଁ ଆଉ କ'ଣ କେହି ନାହାନ୍ତି ମନୋରମା? କୁହ ମନୋରମା, ମନୋରମା। ହଁ, ମୋ ମୁଣ୍ଡକୁ ଗୋଟେ କଥା ଆସୁଛି। କେତେ ଦିନ ହେଲା ମୋ ମୁଣ୍ଡରେ ଗୋଟେ କଥା ଘୁରି ବୁଲୁଛି, ଲାଗୁଛି ସେଟାଇ ଆମ ପାଖରେ ଗୋଟିଏ ମାତ୍ର ଉପାୟ ଅଛି, ଯାହାକି ଆମକୁ ଏ ଜୀବନର ମୁକ୍ତି ଦେଇପାରିବ। କ'ଣ କେଉଁ ଉପାୟ? ସେ ଝିଅଟି କିଏ? ଆଇ ମିନ୍ ସେ ଲେଡ଼ି କିଏ? ତାମାନେ ତମେ ମୋ ପଛରେ ସ୍ପାଇ ଲଗେଇଛ, ଯିଏକି ମୋର ସବୁ ଖବର ତମକୁ ଦଉଛି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ସେ ଲେଡ଼ି କ'ଣ ମ୍ୟାରିଡ଼? ହଁ, ସେ ମ୍ୟାରିଡ଼। ଖାଲି ମ୍ୟାରିଡ଼ ନୁହନ୍ତି, ତାଙ୍କର ତିନି ତିନୋଟି ପୁଅ ଝିଅ ବି ଅଛନ୍ତି। ଖାଲି ସେତିକି ନୁହଁ, ତାଙ୍କର ଗୋଟେ ନାତୁଣୀଟିଏ ବି ଅଛି। ଆଉ ଏସବୁ ମୁଁ ଆଜି ଜାଣିବାକୁ ପାଇଲି। ଆଉ କିଛି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି? ଏଇଟା କ'ଣ? ଟିକେଟ, ତୋର ଫରେନ୍ ଯିବାର ଟିକେଟ। ତୋ ଟ୍ରାଭେଲ ଏଜେଣ୍ଟ ତୋର ପାସପୋର୍ଟ ଭିସା ତୋତେ କାଲି ଦେଇଦେବେ, ତୁ କାଲି ୟୁଏସ୍ଏ ଯାଉଛୁ, ଓକେ? ମୁଁ ସତରେ ଜାଣିନି ୟା ପରେ ମୁଁ ଆଉ କ'ଣ କରିବି। ବାରମ୍ବାର ମୋ ସହିତ ଏମିତି କାହିଁକି ହେଉଛି ଅନନ୍ୟା? ମୁଁ ଟିକେ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛି, କିନ୍ତୁ ସେଇଟା କେବେ ବି ହେଇପାରୁନି ଅନନ୍ୟା। ମୁଁ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛି, କିନ୍ତୁ କିଛି ନା କିଛି ବାଧା ସାମ୍ନାକୁ ଚାଲି ଆସୁଛି। ହଁ ମା, ମୁଁ ଜାଣିଛି, ଜଣେ ନାରୀ ଏକୁଟିଆ ବଞ୍ଚିବା ଏତେ ସହଜ ନୁହେଁ। ନିଜ ଗୋଡ଼ରେ ଠିଆ ହେବା ପାଇଁ ତୁ ଯେତେବେଳେ ନାଚ ସ୍କୁଲରେ ପିଲାଙ୍କୁ ନାଚ ଶିଖେଇଲୁ, ସେତେବେଳେ ସମର ସାର୍ଙ୍କୁ ନେଇକି ଠିକ୍ ଏମିତି ହିଁ କିଛି ସମସ୍ୟା ସୃଷ୍ଟି ହୋଇଥିଲା। ତୋର କୌଣସି ଭୁଲ ନଥାଇକି ବି ତୋତେ ଅନେକ କିଛି କଥା ସହିବାକୁ ପଡ଼ିଥିଲା, ଆଉ ସେଇଥିପାଇଁ ବୋଧହୁଏ ସମର ସାର୍ଙ୍କୁ ଫରେନ୍ ଯିବାକୁ ପଡ଼ିଲା। ମୁଁ ବି ଠିକ୍ ସେଇଆ ଚାହୁଁଛି ଅନନ୍ୟା, ମୁଁ ଏସବୁରୁ ବହୁତ ଦୂରକୁ ଚାଲିଯିବାକୁ ଚାହୁଁଛି, ଆଉ ମୁଁ ଭାବୁଛି ସେଇଟା କଲେ ହିଁ ମୋ ପାଇଁ ଠିକ୍ ହେବ। ମୁଁ କେମିତି ଏ ସହର ଛାଡ଼ିକି ଚାଲିଯିବି, ସେଥିପାଇଁ ତୁ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବୁ, କିଛି ବ୍ୟବସ୍ଥା କରିପାରିବୁ ମୋ ପାଇଁ?
ଏଇଟା ହେଉଛି ତୋ ଟିକେଟ୍। ଆଉ ସବୁ କଥା ମୁଁ ରେଡି କରି ରଖିସାରିଛି। ତୋତେ ଆଉ କେଉଁଥିପାଇଁ ମୁଣ୍ଡ ଖେଳିବାକୁ ପଡ଼ିବ। ହଁ, କାଲି ସକାଳେ ତୋ ଫ୍ଲାଇଟ୍। ଯେତେ ଶୀଘ୍ର ପାରୁଛୁ ତୋ ଲଗେଜ୍ ସଜାଡ଼ିବୁ। ହାପି ଜର୍ଣ୍ଣି ମାଇ ସନ୍। ଏବେ କହ, ରାତିରେ ଡିନର୍ରେ କ'ଣ ଖାଇବୁ? ଓଡ଼ିଆ ଖାଇବା ନା କଣ୍ଟିନେଣ୍ଟାଲ? ମୁଁ କୁଆଡ଼େ ବି ଯିବିନି। ତୁ ଏ ସହରକୁ, ଆମକୁ, ଆଉ ସମସ୍ତଙ୍କୁ ଛାଡ଼ି ଚାଲିଯିବୁ। ତୁ କହୁନୁ ଅନନ୍ୟା, ତୁ କହ, ମୋ ପାଖରେ ଆଉ କିଛି ଉପାୟ ଅଛି? ଦେଖ, ମୁଁ ତମମାନଙ୍କୁ ଛାଡ଼ିକି ଚାଲିଗଲେ ବି ମୁଁ କେବେ ବି ତମମାନଙ୍କୁ ଭୁଲି ପାରିବିନି। ସବୁବେଳେ ତମମାନଙ୍କ ପାଖେ ପାଖେ ରହିବି। ମୁଁ କ'ଣ ସତରେ ତମମାନଙ୍କୁ ଏକଦମ ଛାଡ଼ି ଦେଇ ଦୂରକୁ ଚାଲିଯିବି? ରହିଙ୍କ ସାଙ୍ଗରେ ଏ ବିଷୟରେ କଥା ହେବିନି।